ପାଟଣାଗଡ଼ ରାଜ୍ୟରେ ରାଜା ବୀରେନ୍ଦ୍ର ପ୍ରତାପ ଶାସନ କରୁଥିଲେ। ସେ ଥିଲେ ଟିକେ ବୋକା ସ୍ୱଭାବର। ଜଣେ ପଚାରୁଥିବା ପ୍ରଶ୍ନ ଠିକ୍ ଭାବରେ ନ ବୁଝି ସେ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇଯାଉଥିଲେ। କଟୁଆଳ ପୁଅ ସଞ୍ଜୟ ସେହି ରାଜସଭାରେ ଅମାତ୍ୟ ରୂପରେ କାର୍ଯ୍ୟ କରୁଥିଲା। ଦିନେ ସଞ୍ଜୟ ପଡ଼ୋଶୀ ରାଜ୍ୟ ଶେରଗଡ଼ରେ ଥିବା ତାର ବନ୍ଧୁ ନିତ୍ୟାନନ୍ଦ ଘରକୁ ବୁଲିବାକୁ ଗଲା। ସେମାନେ ରାତିରେ ଖାଇବା ବେଳେ ନିତ୍ୟାନନ୍ଦ ସଞ୍ଜୟକୁ 3ଟି ପ୍ରଶ୍ନ କଲା। ଆଚ୍ଛା, ମୁଁ ତମକୁ 3ଟି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେଇପାରିବ? ପଚାର ମିତ୍ର, ଜାଣିଥିଲେ ନିଶ୍ଚୟ ଉତ୍ତର ଦେବି। ପ୍ରଥମ ପ୍ରଶ୍ନ, ତମ ରାଜ୍ୟର କେନ୍ଦ୍ର କେଉଁଠି? ସଞ୍ଜୟ କିଛି ସମୟ ଚିନ୍ତା କଲା ପରେ କହିଲା, ନା ମିତ୍ର, ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଏବେ ଦ୍ୱିତୀୟ ପ୍ରଶ୍ନ, ଆକାଶରେ କେତେଟା ତାରା ଅଛନ୍ତି? ନା, କହିପାରିବିନି। ଏବେ ତୃତୀୟ ପ୍ରଶ୍ନ, ଇନ୍ଦ୍ର ସ୍ୱର୍ଗରେ କ'ଣ କରନ୍ତି? ସେ କଥା ବି ମୁଁ କହିପାରିବିନି। ଛାଡ଼ ମିତ୍ର, ତମେ ହାରିଗଲ। ହେଲେ ମୋତେ ଉତ୍ତର ତ କୁହ। ଉତ୍ତର ତମ ରାଜାଙ୍କୁ ପଚାରିବ, ସେ କହିବେ। ତାପରେ ସଞ୍ଜୟ ଆସି ରାଜସଭାରେ ପହଞ୍ଚିଲା। ସେ ରାଜାଙ୍କୁ ସେହି 3ଟି ପ୍ରଶ୍ନ ପଚାରିଲା। ରାଜାଙ୍କ ପାଖରେ ବି ସେ 3ଟି ପ୍ରଶ୍ନର କୌଣସି ଉତ୍ତର ନଥିଲା। ସେଥିପାଇଁ ସେ ତାଙ୍କର ମନ୍ତ୍ରୀ ଏବଂ ସେନାପତିଙ୍କୁ ପଚାରିଲେ, ମନ୍ତ୍ରୀବର, ଆପଣଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମୋର 3ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର କେନ୍ଦ୍ର କେଉଁଠି? ଦ୍ୱିତୀୟ ପ୍ରଶ୍ନ, ଆକାଶରେ କେତେ ତାରା ଅଛନ୍ତି? ଆଉ ତୃତୀୟ ପ୍ରଶ୍ନ ହେଲା, ଇନ୍ଦ୍ରଦେବ ସ୍ୱର୍ଗରେ କ'ଣ କରନ୍ତି? ମନ୍ତ୍ରିମଣ୍ଡଳରେ ଜଣେ ବି ସଦସ୍ୟ ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ମୋ ମନ୍ତ୍ରିମଣ୍ଡଳରେ ଅନେକ ବିଜ୍ଞ ଆଉ ଗୁଣବାନ ପଣ୍ଡିତ ଅଛନ୍ତି, କାହା ପାଖରେ ବି ଏ ପ୍ରଶ୍ନର ଉତ୍ତର ନାହିଁ। ରାତି ପାହିଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏବେ ରାଜା ତାଙ୍କ ସେନାପତିମାନଙ୍କୁ ପ୍ରଶ୍ନ ପଚାରିଲେ, ସେମାନେ ବି ଉତ୍ତର ଦେଇପାରିଲେ ନାହିଁ। ଅସଲରେ ପଡ଼ୋଶୀ ରାଜ୍ୟରୁ ପଚରା ଯାଇଥିବା ଗୋଟିଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇ ନପାରି ରାଜା ବହୁତ ଅପମାନିତ ଅନୁଭବ କଲେ। ଏ ପ୍ରଶ୍ନର ଉତ୍ତର କ'ଣ କାହା ପାଖରେ ବି ନାହିଁ? ସଭାରେ ବିରୁପାକ୍ଷ ନାମକ ଜଣେ ଦୁର୍ବଳ ଅମାତ୍ୟ ଛିଡ଼ା ହେଲେ ଆଉ ରାଜାଙ୍କୁ ସେ ଗୋଟିଏ ଦିନର ସମୟ ମାଗିଲେ। ମୋତେ ଆପଣ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିଦେବି। ରାଜାଙ୍କଠାରୁ ଅଭୟ ପାଇ ବିରୁପାକ୍ଷ ଘରେ ପହଞ୍ଚିଲେ। ତାଙ୍କ ଘରେ ସରୋଜ ନାମରେ ଗୋଟିଏ ପିଲା ଥିଲା। ସେ ବିରୁପାକ୍ଷଙ୍କ ଘରେ ଥିବା ଗାଈକୁ ଚରେଇବାକୁ ନେଇଯାଉଥିଲା। ବିରୁପାକ୍ଷ ତାକୁ ସେହି 3ଟି ପ୍ରଶ୍ନ ପଚାରିଲେ। ଅସରପା ଗୋଟେ ଚଢ଼େଇ ଆଉ ଇଏ ଗୋଟେ ପ୍ରଶ୍ନ, ମୁଁ ସବୁ ଉତ୍ତର ଦେଇଦେବି। ହେଲେ ତୁ ମୋତେ ଉତ୍ତରଟା କ'ଣ କହୁନୁ? ଆପଣଙ୍କୁ କହିବିନି, ମୁଁ ସଭାରେ ରାଜାଙ୍କୁ ଉତ୍ତର ଦେବି। ତା ପରଦିନ ବିରୁପାକ୍ଷ ସରୋଜକୁ ସାଙ୍ଗରେ ଧରି ଯାଇ ସଭାରେ ପହଞ୍ଚିଲେ। ଇଏ କିଏ ବିରୁପାକ୍ଷ? ଇଏ ମୋ ଘରେ ଗାଈ ଜଗେ ମହାରାଜ। ସେ କାହିଁକି ଏଠିକି ଆସିଛି? ସେ କହୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ। ତାହେଲେ କୁହ, ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର କେନ୍ଦ୍ର କେଉଁଠି ଅଛି? ଆପଣଙ୍କ ରାଜ ଉଦ୍ୟାନରେ ମହାରାଜ। ତାହା କେମିତି? ମୁଁ ମାପିକି ଦେଖିଛି ମହାରାଜ। ଆଚ୍ଛା, ତାହେଲେ ଏବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଆକାଶରେ କେତେ ତାରା ଅଛନ୍ତି? ମୁଁ ଦିନେ ରାତିରେ ତାରାଙ୍କୁ ଦେଖି ହିସାବ କରି ମୋ କାଳି ଗାଈ ଦେହରୁ ଲୋମ ଗଣୁଥିଲି। ତା ଦେହରେ ଯେତିକି ଲୋମ ଅଛି, ଆକାଶରେ ସେତିକି ତାରା ଅଛନ୍ତି। ଆଚ୍ଛା, ତାହେଲେ ଏବେ ମୋର ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ଇନ୍ଦ୍ରଦେବ ସ୍ୱର୍ଗରେ କ'ଣ କରନ୍ତି? ମହାରାଜ, ଆପଣଙ୍କ ମୁକୁଟ ଆଉ ପୋଷାକ ପତ୍ର ମୋତେ ପିନ୍ଧିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ମୋ ପୋଷାକ? ହଁ, ନିଜକୁ ଇନ୍ଦ୍ର ମନେ କଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି ନା। ଏବେ ସରୋଜ ରାଜାଙ୍କ ଭଳି ପୋଷାକ ପତ୍ର ଏବଂ ମୁକୁଟ ପିନ୍ଧିଲା ଆଉ କହିଲା,
ମହାରାଜ, ଆପଣ ଆଉ ଏବେ ଏ ସଭାରେ ରାଜା ନୁହନ୍ତି। ମୁଁ ହେଉଛି ରାଜା। ମୁଁ ଯାହା ଉତ୍ତର ଦେବି ଇନ୍ଦ୍ରଦେବ ଠିକ୍ ସେଇଆ କରନ୍ତି। ତେଣୁ ମୁଁ ଯାହା ଆଦେଶ ଦେବି ତାହା ଏ ସଭାରେ ପାଳନ ହେବ। ଠିକ ଅଛି ସରୋଜ। ଏଇ କିଏ ଅଛରେ? ଏ ରାଜା ବୀରେନ୍ଦ୍ର ପ୍ରତାପର ମୁଣ୍ଡ କାଟ କର। ସାଙ୍ଗେ ସାଙ୍ଗେ ସେନାପତି ରାଜା ବୀରେନ୍ଦ୍ର ପ୍ରତାପଙ୍କର ମୁଣ୍ଡ କାଟ କରିଦେଲେ। ଆଜିଠୁ ମୁଁ ତମ ରାଜା। ମୁଁ ଯାହା କହିବି ସେଇଟା ନ୍ୟାୟ ଆଉ ନିୟମ। ମୂର୍ଖ ରାଜାଙ୍କ ବୋକାମି ପାଇଁ ତାଙ୍କ ଜୀବନ ଗଲା। ଆଉ ଗାଇଆଳ ପିଲା ସରୋଜ ସେଇ ଦିନଠୁ ରାଜ୍ୟ ଶାସନ କଲା।